ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଓଡ଼ିଆ ବୁକ୍ର ପାଠ ନମ୍ବର 18 ଓକାର ମାତ୍ରା ଥିବା ବାକ୍ୟ ଗୁଡ଼ିକ ପଢ଼ିବା। ଯେ ଓକାର ମାତ୍ରା ଲାଗିଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ା ଯାଇଛି, ଏହି ବାକ୍ୟ ଗୁଡ଼ିକୁ ଆଜି ଆମେ ପଢ଼ିବା ଏବଂ ବୁଝିବା। ଦେଖ, ଆସ ବାକ୍ୟ ଗଢ଼ିବା। ଗ ଓକାର ଗୋ, ପ ଆକାର ପାଳ ଗୋପାଳ, ମନ ଜ ଓକାର ଜୋ, ଗ ମନଯୋଗ, ଦ ଏକାର ଦେ ଇ ମନଯୋଗ ଦେଇ, ପ ଆକାର ପାଠ ପାଠ ପଢ଼। ପୁନଃଚ୍ଛେଦ, ଗୋପାଳ ମନଯୋଗ ଦେଇ ପାଠ ପଢ଼। ର ଓକାର ରୋ ଦନ ରୋଦନ ନ କର। ପୁନଃଚ୍ଛେଦ, ରୋଦନ ନ କର। ଜ ଥ ଆକାର ଥା ଯଥା ଦନ୍ତେ ସ ମୟ ସମୟ, ର ଏକାରରେ ସମୟରେ। ଭ ଓକାର ଭୋଜନ ଭୋଜନ କର, ଯଥା ସମୟରେ ଭୋଜନ କର। ପୁନଃଚ୍ଛେଦ, ର ଓକାର ରୋ ମୂର୍ଦ୍ଧନ୍ୟ ସ ରୋଷ। ଛ ଆକାର ଛା ଡହର ସେଇଟି ଛାଡ଼ି, ମନ କହସକୁ ମନକୁ। ତ ଓକାର ତୋ ମୂର୍ଦ୍ଧନ୍ୟ ସ ତୋଷ, ରୋଷ ଛାଡ଼ି ମନକୁ ତୋଷ କର। ପୁନଃଚ୍ଛେଦ, ଦେଖ ବୁଝିବା ବର୍ତ୍ତମାନ। ଗୋପାଳ ମନଯୋଗ ଦେଇ ପାଠ ପଢ଼। ଗୋପାଳକୁ କୁହାଯାଉଛି ଯେ ତୁମେ ମନ ଦେଇ ପାଠ ପଢ଼, ରୋଦନ ନ କର। ରୋଦନ ଅର୍ଥ କାନ୍ଦିବା, ତୁମେ କାନ୍ଦ ନାହିଁ। ଯଥା ସମୟରେ ଭୋଜନ କର, ଯଥା ସମୟରେ ଅର୍ଥ ଠିକ୍ ସମୟରେ, ଉଚିତ ସମୟରେ ଭୋଜନ କର। ଭୋଜନ ଅର୍ଥ ଖାଇବା, ଭୋଜନ କର। ରୋଷ ଛାଡ଼ି ମନକୁ ତୋଷ କର, ରୋଷ ଅର୍ଥ ରାଗ, ରୋଷ ଅର୍ଥ କ'ଣ ରାଗ, ରାଗ ଛାଡ଼ି ନିଜ ମନକୁ ତୋଷ କର, ତୋଷ ଅର୍ଥ ଶାନ୍ତି, ଶାନ୍ତି କର, ଯେ ତୁମେ ରାଗ କର ନାହିଁ ଏବଂ ମନକୁ ଶାନ୍ତ ରଖ। ଏହି ବାକ୍ୟ ଗୁଡ଼ିକୁ ପଢ଼ିବ ଏବଂ ଏହାର ଅର୍ଥକୁ ବୁଝିବ। ଠିକ୍ ଅଛି।